ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା। ନମସ୍କାର। ଆପଣ ମାନେ ଜାଣିକରି ବହୁତ ଖୁସି ହେବେ ଯେ ଆମର ନୂଆ ବର୍ଷରେ ଜାନୁଆରୀ 8 ତାରିଖରେ ଆମର ଖୋପ୍ରାଖୋଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖେଳ ପଡିଆ ଠାରେ ଲୋକ ମହୋତ୍ସବ ହେବ। ତ ସେଥିପାଇଁ ବହୁତ ଖୁସି ହେବେ। ଆମର 8 ତାରିଖରେ ହେବା। ତ ଯେନ୍ ମାନେ ଏଇ ଲୋକ ମହୋତ୍ସବରେ ଭାଗ ନେବେ, ଯେନ୍ କଳାକାର ଭାଇ ମାନେ ସେମାନେ ବ୍ଲକ କେ ଯାଇକରି ପଞ୍ଜୀକରଣ କରୁন। ବର୍ତ୍ତମାନ ପଞ୍ଜୀକରଣ ଆରମ୍ଭ ହେଲାନ। ଦେଖୁন 5 ଜାନୁଆରୀ 5 ତାରିଖରୁ ଆରମ୍ଭ ହେଲାନ। ଜାନୁଆରୀ 7 ତାରିଖ ଲାଷ୍ଟ ଡେଟ୍। ଯେନ୍ ମାନେ ଅଡିସନ ଦେବାକେ ଚାହୁଁଛନ୍ତି ପଞ୍ଜୀକରଣ କରୁন। ଆମର ଲୋକ ମହୋତ୍ସବରେ ଭାଗ ନେବାକେ ଚାହୁଁଛନ୍ତି, ଆମର ଖୋପ୍ରାଖୋଲ ବ୍ଲକ ର ଯେକୌଣସି କଳାକାର, ଯେକୌଣସି କଳାକାର, ଆପଣ ହାସ୍ୟ ହଉ, କବି ହଉ କିମ୍ବା କମେଡି ହଉ, ଯେକୌଣସି ବାଲେ କଳାକାର ହଉ, ସେମାନେ ଭାଗ ନେଇ ପାରବେ। ଯେହେତୁ ବହୁତ ଲୋକ ନାଇଁ ଜାଣି ପାରନ୍, ଯେହେତୁ ଆମର ଖୋପ୍ରାଖୋଲ ବ୍ଲକ ରେ ନୋଟିସ ରେ ଆମର ଛପା ହେଇଛି। ଜାଣିଲେ ନ କି ନିଜେ ଯେନ୍ ମାନେ ଯାଉଛନ୍ତି ଜାଣୁଥିବେ। আর যেন মানে নাই জানবার ସେଥିପାଇଁ ମୁଇଁ ୟୁଟ୍ୟୁବ ମାଧ୍ୟମରେ ସମସ୍ତଙ୍କୁ ମୁଁ ଜଣାଇ ଦଉଛେ। ଜାଣୁନ୍ ଯେହେତୁ ଅଧା କଳାକାର ମାନେ ରହି ଯାସନ୍, ଯେନ୍ତା ମାନେ ବହୁତ ବଢିଆ ବଢିଆ କଳାକାର ମାନେ ରହିଛନ୍ ଗାଁ ଗହଳିରେ, ସେମାନେ ରହି ଯାସନ୍। ତ ସେମାନଙ୍କୁ ବି ଏତେ ଜାନବେ ବୋଲି ମୋର ୟୁଟ୍ୟୁବ ମାଧ୍ୟମରେ ମୁଇଁ ଏ ସମସ୍ତଙ୍କୁ ମୁଁ ଜଣାଉଛେ। ଯେହେତୁ ଆମର ଖୋପ୍ରାଖୋଲ ରେ ନୋଟିସ ଜାରି କରିଦେଇଛନ୍, ଦେଖିଥିବେ ବି ଯେନ୍ ମାନେ ଯାଉଛନ୍ ସେ ଭାଇ ମାନେ ବି ଦେଖିଥିବେ। ସେଥିରେ ଯେନ୍ ମାନେ ନି ଜାନବାର ବି ମୋର ୟୁଟ୍ୟୁବ ମାଧ୍ୟମରେ ମୁଇଁ ସମସ୍ତଙ୍କୁ ଜଣାଇ ଦଉଛେ। ତ ବର୍ତ୍ତମାନ ଇହାଦେ ଦେଖୁନ୍ ଗଲାନ ଦିନ ଗଲାନ, ଏଇଟା 5 ତାରିଖ ଆରମ୍ଭ ହେଇଛି ବୋଲେ 7 ତାରିଖ ବୁଧବାର ଦିନ ତକ, ବୁଧବାର ଦିନ 12 ବଜେ ତକ ପୁଞ୍ଜୀକରଣ ହଉଛି। ଆରୁ ପୁଞ୍ଜୀକରଣରେ ଖାଲି ତୁମର ଆଧାର କାର୍ଡ লাগবা ଜାନତନ୍ ଭାଇ ମାନେ। ଯେନ୍ ମାନେ ପୁଞ୍ଜୀକରଣ করবার আছে, যেন ভাই মানে অছ আসুন আর নিজের কলা কে প্রদর্শন করুন, দেখুন আর জানুন। ହେଲା ये ଆମର 5 ତାରିଖ 5 ତାରିଖରୁ 7 ତାରିଖ ତक ପୁଞ୍ଜୀକରଣ ଅଛି। ତ ଆସିକରି ପୁଞ୍ଜୀକରଣ କର, ଖାଲି ବେଶୀ नहीं ତ ଆପଣଙ୍କ ଆଧାର କାର୍ଡ ଆଣିକରି ଆସିବେ ପୁଞ୍ଜୀକରଣ କବାକେ। ଆପଣ ଗ୍ରୁପ ବି ଦେଇପାର, ଗ୍ରୁପ ଡ୍ୟାନ୍ସ ଦେଇପାରନ୍, ଗ୍ରୁପ ରେ ବି କରିପାରନ୍। ଗ୍ରୁପ ବି ଅଛି, ଏଠି ଗ୍ରୁପ ରେ ବି 5-10 ଜଣ ବି କରିପାରିବେ। ସବୁ ଗ୍ରୁପ ବି ଅଛି, ଯେନ୍ ମାନେ ଅଛନ୍ ସବୁ ଗ୍ରୁପ ମୋର ଯେତେ ଲୋକ ନା ବା ସମସ୍ତଙ୍କୁ ନା ଦେବେ, ସପୋର୍ଟ ଯେତେ ଲୋକ ନେବେ, ଜାଣିଲେ କି ନି। আর ସମସ୍ତେ ଆସିକରି 7 ତାରିଖ ଲାଷ୍ଟ ଡେଟ୍ ଆଜ୍ଞା মানে দেখুন জানুয়ারি 7 তারিখ লাস্ট ডেট है 12 बजे तक। सेनु आर नहीं पारे न। আর যেন মানে অছেন ভাই মানকে মুই এটা জଣାই দଉଛେ যে କେନ୍ ମାନେ ଖୋପ୍ରାଖୋଲ ଆସିନିଥିବେ, ସେଥିପାଇଁ ମୋର ୟୁଟ୍ୟୁବ ମାଧ୍ୟମରେ ମୁଇଁ ଜଣାଉଛେ ସବକୁ। ଜାଣୁ ସମସ୍ତେ କିଛି କିଛି ତ ଜାଣବେ ନା, ସେଥିପାଇଁ ମୁଇଁ ଏଇଟା ଜଣାଇ ଦଉଛେ। ଖୋପ୍ରାଖୋଲ ବ୍ଲକ ରେ ନୋଟିସ ବୋର୍ଡ ରେ ଲାଗିଛେ। ଆରୁ ଆପଣ ମାନେ ଆସିକରି ପୁଞ୍ଜୀକରଣ କରିଦଉନ୍। ଯେନ୍ ମାନେ କଳାକାର ମାନେ ଅଛନ୍, ଯେନ୍ ଭାଇ ମାନେ କଳାକାର ଅଛନ୍, ଯାହା ଗାଁ ଗହଳିରେ ଯେନ୍ ଭାଇ ମାନେ ବି ଅଛନ୍, ସେମାନେ ବି ଆସିକରି ପୁଞ୍ଜୀକରଣ କରୁନ୍। আর ଆପଣଙ୍କର କଳାକେ ଲୋକ ଲୋଚନକେ ଆনুନ୍, ଦେଖୁନ୍। ଆରୁ 8 ତାରିଖ ଭାଇ ମାନେ 8 ତାରିଖ ଖୋପ୍ରାଖୋଲ ଉଚ୍ଚ ବିଦ୍ୟାଳୟ ଠାରେ ତାମାନେ ପଡିଆ ଠାରେ ଆରମ୍ଭ ହେବା। ସମସ୍ତେ ଯେନ୍ ମାନେ ଅଡିସନ ରେ ଭାଗ ନେବେ, ଯେନ୍ ମାନେ ପୁଞ୍ଜୀକରଣ କରିଛନ୍ ସେମାନଙ୍କ ପାଇଁ ସମସ୍ତେ ଆସିକରି ପୁଞ୍ଜୀକରଣ କରୁନ୍। আর ଆମର ଖୋପ୍ରାଖୋଲ ନା କେ ଟିକେ ରଖୁନ୍ କଳାକାର ଭାଇ ମାନେ। ସମସ୍ତଙ୍କୁ ନମସ୍କାର, ରହିଲି। ଜୟ ମା ସମଲେଇ, ଜୟ ମା ଡୁମେର, ଜୟ ଜଗନ୍ନାଥ, ନମସ୍କାର।